ପ୍ରଭୁଙ୍କୁ ମହାନାମକୁ ଧନ୍ୟବାଦ ହଉ। ଆମେମାନେ ଦେଖିଲୁ ଧୈର୍ଯ୍ୟର ଆବଶ୍ୟକ। ଶିଷ୍ୟମାନେ ସେଇ ମାତୃ ସୁଷମାଚାର 24 ପର୍ବ ତାର 3 ପଦରେ ଲେଖାଯାଇଛି, ପରେ ସେ ଜିତ ପର୍ବତ ଉପରେ ବସନ୍ତେ ଶିଷ୍ୟମାନେ ତାହାଙ୍କ ସାମୁକୁ ଗୋପନରେ ଆସି ପଚାରିଲେ, ଏହିସବୁ କେବେ ଘଟିବ? ପୁଣି ଆପଣଙ୍କର ଆଗମନ ଓ ଯୁଗାନ୍ତର ଲକ୍ଷଣ କ'ଣ, ତାହା ଆମମାନଙ୍କୁ କୁହନ୍ତୁ। ହାଲେଲୁୟା। ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। ହାଲେଲୁୟା। ସେଠି ଲେଖା ହେଇଛି, ସାବଧାନ, କେହି ତୁମମାନଙ୍କୁ ଭ୍ରାନ୍ତ ନ କରନ୍ତୁ ମୋର ଆଗମନ ବିଷୟରେ। କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ସେମାନଙ୍କୁ ଭ୍ରାନ୍ତ କରିବେ। ଅନେକ ଭଣ୍ଡ ଖ୍ରୀଷ୍ଟମାନେ ଆସିବେ। ଯୀଶୁଖ୍ରୀଷ୍ଟଙ୍କ ଆଗମନ ପୂର୍ବରୁ ଅନେକ ଭଣ୍ଡ ଖ୍ରୀଷ୍ଟମାନେ ଆସିବେ। ଶିଷ୍ୟମାନେ ଗୋପନରେ ଆସିକରି ଯୀଶୁଙ୍କୁ ପଚାରୁଛନ୍ତି, ପ୍ରଭୁ ତୁମର ଆଗମନର ଲକ୍ଷଣ କ'ଣ? ଯୁଗାନ୍ତର ଲକ୍ଷଣ କ'ଣ? ତୁମର ଆଗମନ, ଆପଣଙ୍କର ଆଗମନ ଓ ଯୁଗାନ୍ତର ଲକ୍ଷଣ କ'ଣ ଆମମାନଙ୍କୁ ଜଣାନ୍ତୁ ବୋଲି କହିବାରୁ ଯୀଶୁ ସେଥିରେ ସେମାନଙ୍କୁ ଉତ୍ତର ଦେଲେ। ପ୍ରଥମେ ସେ କହିଲେ ସାବଧାନ। ହାଲେଲୁୟା। ସାବଧାନ, କ'ଣ ପାଇଁ ସାବଧାନ ବୋଲି କହିଲେ? କେହି ତୁମମାନଙ୍କୁ ଭ୍ରାନ୍ତ ନ କରୁ। ତୁମେମାନେ ଭ୍ରାନ୍ତ ହେବାର ସମ୍ଭାବନା ଅଛି। ତୁମେମାନେ ତଳେ ପଡ଼ିଯିବାର ସମ୍ଭାବନା ଅଛି। କାରଣ ଶୈତାନ ତୁମମାନଙ୍କୁ ଭ୍ରାନ୍ତ କରିବାକୁ ଆସୁଅଛି। ତୁମେମାନେ ଭ୍ରାନ୍ତ ହୁଅ ନାହିଁ, କିନ୍ତୁ ସାବଧାନ ହୋଇକରି ପ୍ରାର୍ଥନାରେ, ବାକ୍ୟ ପଠନରେ, ବିଶ୍ୱାସରେ ଦୃଢ଼ ଭାବରେ ରହିବାକୁ ଚେଷ୍ଟା କର। କାରଣ ମୋ ନାମରେ ଅନେକ ଭଣ୍ଡ ଶିକ୍ଷକମାନେ, ଭଣ୍ଡ ଖ୍ରୀଷ୍ଟମାନେ ଆସିବେ। ଅନେକ ଭଣ୍ଡ ମୋ ନାମରେ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହିକି ଅନେକଙ୍କୁ ଭ୍ରାନ୍ତ କରିବେ। ଖ୍ରୀଷ୍ଟ ବୋଲି କହିଲେ ମସିହ ଯୀଶୁ ଖ୍ରୀଷ୍ଟ। ସେ କହିଅଛନ୍ତି, ମୁଁ ଏବେ ବର୍ତ୍ତମାନ ଶତ୍ରୁମାନଙ୍କ ହସ୍ତରେ ସମର୍ପିତ ହେବି, ମୃତ୍ୟୁଭୋଗ କରିବି, ସମାଧି ପ୍ରାପ୍ତ ହେବି, ତୃତୀୟ ଦିନରେ ପୁନର୍ବାର ଉଠିବି। ଆଉ ମୁଁ ମୋ ପିତାଙ୍କ ସିଂହାସନରେ ଯାଇକି ଉପବେଶନ କରିବି। ଶେଷ ସମୟରେ ଯେତେବେଳେ ଶେଷ ସମୟ ଉପସ୍ଥିତ ହେବ, ସେହି ସମୟରେ ପୁନରାଗମନ କରିବି। ପୁନର୍ବାର ଦ୍ୱିତୀୟ ଆଗମନ କରିବି। ଦ୍ୱିତୀୟ ଆଗମନ ସମୟରେ ମୁଁ ଯେତେବେଳେ ଆସିବି, ସେତେବେଳକୁ ଏ ପୃଥିବୀରେ ଅନେକ ବିଷୟ ଘଟିବାକୁ ଯାଉଛି। ଅନେକ ଭଣ୍ଡ ଭାବବାଦୀ ମାନେ ମୋ ନାମରେ ଆସିକି ତୁମମାନଙ୍କୁ ଭ୍ରାନ୍ତ କରିବେ। ସେଥିପାଇଁ ତୁମେମାନେ ସାବଧାନ। ହାଲେଲୁୟା। ଭ୍ରାନ୍ତ କରିବେ। କେମିତି ଭ୍ରାନ୍ତ କରିବେ ବୋଲି କହିଲେ? ଅନେକ ସ୍ତୁତି ମଧୁର କଥା କହିବେ। ସ୍ତୁତି ମଧୁର କଥା କହିକରି ତୁମମାନଙ୍କୁ ଏ ଜଗତର ମାୟା ଜଞ୍ଜାଲରେ ପକାଇଦେବେ। ଅନେକ ଭଣ୍ଡ ଭାବବାଦୀ ମାନେ ଚାଲୁନି ଧରିକରି ଆସିବେ। ନିରାଶ ଚାଲୁନି, ଦୁଃଖ ରୂପ ଚାଲୁନି, ରୋଗ ରୂପ ଚାଲୁନି, ବିଭିନ୍ନ ପ୍ରକାର ସମସ୍ୟା ନେଇକରି ତୁମମାନଙ୍କୁ ପରୀକ୍ଷା କରିବାକୁ ଆସିବେ। ତୁମମାନଙ୍କୁ ଭ୍ରାନ୍ତ କରିବାକୁ ଆସିବେ। ତୁମମାନଙ୍କୁ ନଷ୍ଟ କରିବାକୁ ଆସିବେ। ତେଣୁ ମୁଁ ତୁମମାନଙ୍କୁ ଆଗରୁ କହୁଅଛି, ତୁମେ ସାବଧାନ। ହାଲେଲୁୟା। କାରଣ ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେଇ କାଳ ଯୁଗାନ୍ତ ନୁହେଁ। କ'ଣ ସେଇଟା ଯୁଗାନ୍ତ ନୁହେଁ? ଆଉ ତୁମେମାନେ ଭଣ୍ଡ ଖ୍ରୀଷ୍ଟ ଆସିବାଟା ଦେଖିବ। ଫାଷ୍ଟ କ'ଣ ଦେଖିବ? ତୁମେ ପ୍ରଥମେ ଭ୍ରାନ୍ତ ହେବାର ସମ୍ଭାବନା ଅଛି। କାରଣ ଭଣ୍ଡ ଖ୍ରୀଷ୍ଟମାନେ ତୁମ ପାଖକୁ ଆସିବେ। ତେଣୁ ତୁମେମାନେ ଭ୍ରାନ୍ତ ହେବାର ସମ୍ଭାବନା ଅଛି। ତୁମେମାନେ ଭ୍ରାନ୍ତ ହୁଅ ନାହିଁ। ହାଲେଲୁୟା। ପ୍ରଥମେ ଭଣ୍ଡ ଖ୍ରୀଷ୍ଟ ଆସିବ। ଆଉ ତୁମେମାନେ ଯୁଦ୍ଧର ବିଷୟ, ସଂଗ୍ରାମର ବିଷୟ,
ସଂଗ୍ରାମର ଜନରବ ଶୁଣିବ। ସାବଧାନ, ଆହୁରି ସାବଧାନ, ବ୍ୟାକୁଳ ହୁଅ ନାହିଁ। ହାଲେଲୁୟା। ଯୁଦ୍ଧ ଯାକ ଆସିବା ସମୟରେ ବ୍ୟାକୁଳ ହୁଅ ନାହିଁ। ଜନରବ ସଂଗ୍ରାମ ହେବା ସମୟରେ ତୁମେ ବ୍ୟାକୁଳ ହୁଅ ନାହିଁ। ଏ ପୃଥିବୀ ନଷ୍ଟ ହୋଇଯିବ ବୋଲି କିଏ କହିଦେଲେ ବୋଲି କହିଲେ ବ୍ୟାକୁଳ ହୁଅ ନାହିଁ। ଏ ସୂର୍ଯ୍ୟ ତଳେ ପଡ଼ିଯିବ ବୋଲି କହିଲେ ତୁମେ ବ୍ୟାକୁଳ ହୁଅ ନାହିଁ। ଏ ଚନ୍ଦ୍ର ମାନେ ଆଲୋକ ଦେବ ନାହିଁ ବୋଲି କହିଲେ ତୁମେ ବ୍ୟାକୁଳ ହୁଅ ନାହିଁ। ରୋଗ ଆସିଲା ବେଳେ ବ୍ୟାକୁଳ ହୁଅ ନାହିଁ। ସମସ୍ୟା ଆସିବା ସମୟରେ ବ୍ୟାକୁଳ ହୁଅ ନାହିଁ। ବ୍ୟାକୁଳ ହେବାର ଆବଶ୍ୟକ ନାହିଁ। କାରଣ ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି କାଳ ଯୁଗାନ୍ତ ନୁହେଁ। ଅନେକ ବୈଜ୍ଞାନିକ ମାନେ କହନ୍ତି, ଅନେକ ଶାସ୍ତ୍ରବିଜ୍ଞ ମାନେ କହନ୍ତି 2030 ମସିହା ବେଳକୁ କ'ଣ ହୋଇଯିବ? ଏ ପୃଥିବୀ ଅନ୍ତ ହୋଇଯିବ। ବଡ଼ ତାରା ଗୋଟେ ଆସୁଛି, ଏ ପୃଥିବୀକୁ ଧୋକା ଦେବାକୁ ଆସୁଛି, ପୃଥିବୀ ନଷ୍ଟ ହୋଇଯିବ। ମୋର ପ୍ରିୟ ଲୋକମାନେ, ପୃଥିବୀ ଏବେ ନଷ୍ଟ ହେବ ନାହିଁ। ହାଲେଲୁୟା। ପୃଥିବୀ ଏବେ ଧ୍ୱଂସ ହେବ ନାହିଁ। କାରଣ ପ୍ରଭୁଙ୍କ ଲୋକମାନେ ପୃଥିବୀରେ ଅଛନ୍ତି। ପ୍ରାଇଜ୍ ଦ ଲର୍ଡ। ପ୍ରଭୁଙ୍କ ଲୋକମାନେ ଯେ ପର୍ଯ୍ୟନ୍ତ ପୃଥିବୀରେ ଥିବେ, ପ୍ରଭୁଙ୍କର ଲୋକମାନେ ଯେ ପର୍ଯ୍ୟନ୍ତ ଉଠା ନ ଯିବେ, ସେ ପର୍ଯ୍ୟନ୍ତ ଏ ପୃଥିବୀରେ କୌଣସି ବସ୍ତୁ, କୌଣସି ଜିନିଷ ନଷ୍ଟ ହେବ ନାହିଁ। ହାଲେଲୁୟା। ରାଜ୍ୟ ବିପକ୍ଷର ରାଜ୍ୟ, ଜାତି ବିପକ୍ଷର ଜାତି ଉଠିବେ। ଜାତି ବିପକ୍ଷର ଜାତି, ରାଜ୍ୟ ବିପକ୍ଷର ରାଜ୍ୟ ଉଠିବ। ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ହେବ, ଭୂମିକମ୍ପ ହେବ, ସ୍ଥାନେ ସ୍ଥାନେ ହେବ। କ'ଣ ହେବ? ସ୍ଥାନେ ସ୍ଥାନେ ଭୂମିକମ୍ପ ହେବ, ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ହେବ। ଏଇସବୁ ଘଟିବ। ହେଲେ ତୁମେ ବ୍ୟାକୁଳ ହୁଅ ନାହିଁ। ହାଲେଲୁୟା। ତୁମେ ବ୍ୟାକୁଳ ହୁଅ ନାହିଁ। ଯେତେବେଳେ ଯୁଦ୍ଧ ଗୁଡ଼ାକ ଘଟିବ ସେତେବେଳେ ବ୍ୟାକୁଳ ହୁଅ ନାହିଁ। ସଂଗ୍ରାମର ଜନରବ ଶୁଣିବ ସେତେବେଳେ ବି ବ୍ୟାକୁଳ ହୁଅ ନାହିଁ। ସାବଧାନ ମାତ୍ର ରୁହ। ହାଲେଲୁୟା। ଏହି ସମସ୍ତ ଅବଶ୍ୟ ଘଟିବ, ସେହି କାଳ ମାତ୍ର ଯୁଗାନ୍ତ ନୁହେଁ। ଯୁଗ ଅନ୍ତ ହେବ ନାହିଁ। କାରଣ ଯୁଗ ଅନ୍ତ ହେବାର ଅଛି ବୋଲି କହିଲେ ମଣ୍ଡଳୀ ଈଶ୍ୱରଙ୍କ ନିକଟକୁ, ପରମେଶ୍ୱରଙ୍କ ନିକଟକୁ ନୀତ ହେବାର ଅଛି। ପ୍ରଭୁ ଯୀଶୁ ଆସିବାର ଅଛି। ପ୍ରଭୁ ଯୀଶୁ ଆସିବା ପୂର୍ବରୁ ଗୋଟେ ଅଧର୍ମ ପୁରୁଷ, ଭଣ୍ଡ ଖ୍ରୀଷ୍ଟ ଆସିବ। ଅଧର୍ମ ପୁରୁଷ ଆସିବ। ଅନେକ ମୋ ନାମରେ, ଅନେକ କହିଲେ ବହୁ ସଂଖ୍ୟା, ଅନେକ ଭଣ୍ଡ ଶିକ୍ଷକମାନେ ଆଜି ମଧ୍ୟ ଆସୁଛନ୍ତି, ଆଜି ପର୍ଯ୍ୟନ୍ତ ବି ଆସୁଛନ୍ତି। କିନ୍ତୁ ଶେଷ ସମୟରେ ଗୋଟେ ଭଣ୍ଡ ଶିକ୍ଷକ ଖ୍ରୀଷ୍ଟ ଆସିବ। ସେ ପୃଥିବୀକୁ ଶାସନ କରିବ। ସେ ଆସିବ ପ୍ରଥମେ। ଯୀଶୁ ନ ଆସିବା ପୂର୍ବରୁ ସେ ଆସିବ। ସେ ତ ଆସିନାହିଁ। ସେ ଆସିବାକୁ ଆଉ ଅନେକ ସମୟ ଲାଗିବ। ସେ କେତେବେଳେ ଆସିବ? ସେହି ସମୟରେ ପୃଥିବୀର ପରିସ୍ଥିତି କ'ଣ, ସବୁ ଏ ଜାଗାରେ ଲେଖାଯାଇଛି। ମୋର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ନ ଆସିବା ପୂର୍ବରୁ ଭଣ୍ଡ ଖ୍ରୀଷ୍ଟ ଆସିବ। ଯୁଦ୍ଧ ଗୁଡ଼ିକ ହେବ। ଯୁଦ୍ଧ ଯାକ ତ ପୃଥିବୀ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ହେଉଛି। କିନ୍ତୁ ସେହି ସମୟରେ ଯେଉଁ ଯୁଦ୍ଧ ଗୁଡ଼ାକ ହେବ, ତାପରେ ଆଉ ଯୁଦ୍ଧ ନଥିବ। ସେହି ସମୟରେ ଯେଉଁ ରୋଗ ଗୁଡ଼ାକ ଆସିବ, ତାପରେ ସେ ରୋଗ ଗୁଡ଼ାକ ପୃଥିବୀରେ ନଥିବ। ସେହି ସମୟରେ କ'ଣ ହେବ ବୋଲି କହିଲେ, ଏ ପୃଥିବୀରେ ଅନେକ ଦୁର୍ଭିକ୍ଷ ହେବ। ଆଉ ସେ ସମୟ ତାପରେ ଆଉ ହେବ ନାହିଁ। ମହା ଭୂମିକମ୍ପ ହେବ। ସେତେବେଳେ ସେ ସମୟ ହେଲେ ମଧ୍ୟ ସ୍ଥାନେ ସ୍ଥାନେ ଭୂମିକମ୍ପ, ଦୁର୍ଭିକ୍ଷ ହେଉଛି। ମହା ଭୂମିକମ୍ପ ହେଲେ ମଧ୍ୟ ଏମିତିକା ଭୂମିକମ୍ପ ଗୋଟେ ଆସିବ ପୃଥିବୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ମାନେ ଆଜି ପର୍ଯ୍ୟନ୍ତ କେବେ ବି ହେଇନାହିଁ, ହେବ ନାହିଁ ବୋଲି ପ୍ରଭୁ କହିଛନ୍ତି। ହାଲେଲୁୟା। ଏଇ ଲକ୍ଷଣ ଗୁଡ଼ାକ ଯୁଗାନ୍ତର ଲକ୍ଷଣ ଗୁଡ଼ାକ, କିନ୍ତୁ ସେହି ସମୟ ଯୁଗାନ୍ତ ନୁହେଁ। କିନ୍ତୁ ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର। ହାଲେଲୁୟା। ତୁମେ ଯାହା ଯାହା ଦେଖିବ, ଅନେକ ମୋ ନାମରେ ଆସିବେ ଭଣ୍ଡ ଖ୍ରୀଷ୍ଟମାନେ, କିନ୍ତୁ ଅରିଜିନାଲ ଭଣ୍ଡ ଖ୍ରୀଷ୍ଟ ଆସିବା ସମୟକୁ ଏମାନେ ବାଟ ଖୋଲୁଛନ୍ତି, ଏ ଭଣ୍ଡ ଖ୍ରୀଷ୍ଟମାନେ। ସେ ସମୟରେ ଅନେକ ବିଷୟ ଘଟିବ। ପ୍ରସବ ବେଦନାର, ପ୍ରସବ କରିବାକୁ ଯେଉଁ ମା ମାନେ ବ୍ୟାକୁଳ ହେଉଥିବ, କଷ୍ଟ ପାଉଥିବ, ପ୍ରସବ ବେଦନାର ଆରମ୍ଭ ମାତ୍ର। 9 ମାସରେ ପିଲାକୁ ସେ ପ୍ରସବ କରିବ। ସେ 9 ମାସରେ ଟିକେ ଟିକେ ମାନେ ପ୍ରସବ ବେଦନାର ଦୁଃଖ ଆସୁଥିବ, କିନ୍ତୁ ତାହା ଆରମ୍ଭ ମାତ୍ର। ଶେଷ ବ୍ୟଥା, ଶେଷ ଦୁଃଖ ଭୟଙ୍କର ଥିବ। ହାଲେଲୁୟା। ତେଣୁ ଏ ଦୁର୍ଭିକ୍ଷ ହେବାଟା, ଭୂମିକମ୍ପ ହେବାଟା, ରାଜ୍ୟ ଉପରେ ରାଜ୍ୟ, ଜାତି ଉପରେ ବିପକ୍ଷ ଜାତି ଆଜି ମଧ୍ୟ ଘଟୁଛି। ଏଟା ହେଇଯାଉଛି ବୋଲି ଯୀଶୁଙ୍କର ଆଗମନ ହେଇଯିବ ନାହିଁ। ଏଇ ଜନରୋଗ ହେଉଛି, এই ଦେଖ ଆମେରିକାର ଯୀଶୁ ଆସିଛନ୍ତି, ଅଷ୍ଟ୍ରେଲିଆର ଯୀଶୁ ଆସିଛନ୍ତି, ଇଣ୍ଡିଆର ଯୀଶୁ ଆସୁଛନ୍ତି ବୋଲି ଲୋକମାନେ କୁହାକୁ ହେବେ। ପ୍ରଭୁ ସେମିତି ଆସିବେ ନାହିଁ। ହାଲେଲୁୟା। ପ୍ରଭୁ ସେ ପ୍ରକାର ଆସିବେ ନାହିଁ। ପ୍ରଭୁ ଗୋଟେ ଉପଯୁକ୍ତ ସୂଚନା ଗୋଟେ ଦେଇଛନ୍ତି। ଲୋକମାନେ, ଅନେକ ଲୋକ ଏହା ଜାଣିଛନ୍ତି, ଆଉ କେତେ ଲୋକ ଜାଣି ନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ବିଷୟରେ ଯେତେବେଳେ ପ୍ରଭୁ କହୁଛନ୍ତି 24 ପର୍ବରେ 1ରୁ 14 ପଦ ପର୍ଯ୍ୟନ୍ତ ଯେଉଁ ଲକ୍ଷଣ ଗୁଡ଼ାକ ଅଛି, ସେ ଲକ୍ଷଣ ଗୁଡ଼ାକ ଅସ୍ଥାୟୀ ଲକ୍ଷଣ ଗୁଡ଼ାକ, କିନ୍ତୁ 15 ପଦରେ ଯେଉଁ ଲକ୍ଷଣ ଲେଖା ହେଇଛି ତାହା ହେଉଛି ବାସ୍ତବିକ ଲକ୍ଷଣ। ସେ ଲକ୍ଷଣ ଯେତେବେଳେ ତୁମେ ମାନେ ଦେଖିବ, ଶିଶୁମାନଙ୍କୁ ଯୀଶୁ କହୁଛନ୍ତି, ସେ ଲକ୍ଷଣ ଦେଖିବା ସମୟରେ ମାତ୍ର ତୁମେ ମାନେ ଜାଗ୍ରତ ହେଇଯାଅ। ହାଲେଲୁୟା। ସେତେବେଳେ ତୁମର ମୁକ୍ତି ଦିବସ ପାଖେଇ ଆସିଲା। ସେତେବେଳେ ତୁମେ ଜାଣିପାରିବ। ସେହି ସମୟରେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଉପସ୍ଥିତ ହେବା ସମୟରେ, ସେ ଦିନ ସେ ସମୟ କେହି ଜାଣିନାହାନ୍ତି। ସେଦିନ ସେ ସମୟ ଏମିତିକା ଘଟିବ, ଅକସ୍ମାତ୍ ପ୍ରସବ ବେଦନା ଉପସ୍ଥିତ ହେବ। ହାଲେଲୁୟା। ଏମିତିକାର ସମୟରେ ପ୍ରଭୁ ଆସିବେ। ସେଇ ସବୁ ଲକ୍ଷଣ ଏ ଜାଗାରେ ଲେଖାଯାଇଛି। 1ରୁ 14 ପର୍ଯ୍ୟନ୍ତ ଯେଉଁ ଲକ୍ଷଣ ଗୁଡ଼ାକ ଆମେ ଦେଖୁଛୁ, ଆମେ 9 ପଦରୁ ଯଦି ଦେଖିବା, ସେହି ସମୟରେ ଲୋକେ ତୁମମାନଙ୍କୁ କ୍ଲେଶ ଭୋଗ କରିବା ନିମନ୍ତେ ସମର୍ପଣ କରିବେ। ହାଲେଲୁୟା। ଆମେ ତା ପୂର୍ବରୁ ଦେଖିଲୁ, କ'ଣ ଦେଖିଲୁ? ପ୍ରଥମେ ଭଣ୍ଡ ଖ୍ରୀଷ୍ଟ ଆସିବ, ଯୁଦ୍ଧ ଗୁଡ଼ାକ ହେବ, ଜନରୋଗ ଗୁଡ଼ାକ ହେବ। ସେତେବେଳେ ତୁମେ ବ୍ୟାକୁଳ ହୁଅ ନାହିଁ, କାରଣ ସେ ସମୟ ହେଉଛି ଯୁଗାନ୍ତ ସମୟ ନୁହେଁ। ତାପରେ ଜାତି ବିପକ୍ଷରେ ଜାତି, ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ହେଲେ ମଧ୍ୟ ତୁମେ ବ୍ୟାକୁଳ ହୁଅ ନାହିଁ। ଦୁର୍ଭିକ୍ଷ ହେବ, ଭୂମିକମ୍ପ ହେବ, ହେଲେ ବି ତୁମେ ଡରିବାର ଆବଶ୍ୟକ ନାହିଁ। ହାଲେଲୁୟା। এই ଲକ୍ଷଣ ଗୁଡ଼ାକ ସବୁ ମାନେ ପ୍ରସବ ବେଦନାର ଆରମ୍ଭ ଲକ୍ଷଣ ଗୁଡ଼ାକ। କିନ୍ତୁ এই ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର। ସେହି ସମୟରେ ଲୋକେ ତୁମମାନଙ୍କୁ କ୍ଲେଶ ଭୋଗ କରିବା ନିମନ୍ତେ ସମର୍ପଣ କରିବେ। ସେ ସମୟରେ ଲୋକମାନେ
ତୁମମାନଙ୍କୁ କ୍ଲେଶ ଭୋଗ କରିବା ପାଇଁ ସମର୍ପଣ କରିବେ ଓ ତୁମମାନଙ୍କୁ ବଧ କରିବେ, ଆଉ ମୋର ନାମ ସକାଶେ ତୁମେମାନେ ସମସ୍ତ ଜାତି ଦ୍ୱାରା ଘୃଣିତ ହେବ। ଏହିସବୁ ବିଷୟ ତୁମ ପ୍ରତି ଘଟିବ। ମୁଁ ଆସିବା ପୂର୍ବରୁ, ଯୀଶୁ ଆସିବା ପୂର୍ବରୁ ଏସବୁ ଘଟିବ ତୁମ ପ୍ରତି। ତାପରେ କୁହାଯାଉଛି, ସେତେବେଳେ ଅନେକ ବିଘ୍ନ ପାଇବେ, ଯେତେବେଳେ ମୋ ନାମ ସକାଶୁ ତୁମମାନଙ୍କୁ ମାଡ଼ ମାରିବେ, କରଡ଼ା ମାରିବେ, ଜେଲକୁ ନେବେ, ତୁମମାନଙ୍କୁ କ୍ଲେଶ ଦେବେ, ତୁମମାନଙ୍କୁ ଦୁଃଖ ଦେବେ, କାହାକୁ ମାରିଦେବେ। ହେଲେ ସେ ସମୟରେ ଅନେକ ବିଘ୍ନ ପାଇଯିବେ, ଭାଙ୍ଗିଯିବେ। ଅନେକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଦେବେ, ଅନେକ ସତ୍ୟପତ୍ର ଅହରି ଯିବେ, ପୁଣି ପରସ୍ପରକୁ ଧରେଇ ଦେବେ ଓ ପରସ୍ପରକୁ ଘୃଣା କରିବେ। ଘୃଣା କରିବାର ଭାବ ଭୟଙ୍କର ବଢ଼ିଯିବ। ପରସ୍ପରକୁ ଧରେଇ ଦେବାର ରୀତିନୀତି ଆସିବ। ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବ ତାକୁ ତାର ନିଜର ଲୋକମାନେ ହିଁ ଧରେଇ ଦେବେ। କାରଣ ଏ ଥିଲେ ଆମମାନଙ୍କୁ ଆଉ ଇଏ ପୃଥିବୀର ରାଜା, ଯିଏକି ବଣ୍ଡ ଖ୍ରୀଷ୍ଟ ଆସିକି ରହିବାକୁ ଦେବ ନାହିଁ ବୋଲି ସେମାନେ ନିଜେ ତାକୁ କ'ଣ କରିବେ, ବାନ୍ଧିକିରି ପୋଲିସ ମାନଙ୍କୁ ହ୍ୟାଣ୍ଡଓଭର କରିବେ। ଆଉ ବେଶୀ ଘୃଣା କରିବେ ତୁମକୁ, ଏ ଥିବାର କାମ ଆମକୁ ଏମିତି ହେଉଛି ବୋଲି। ଆଉ ଅନେକ ଭଣ୍ଡ ବାବୁବାଦୀମାନେ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ଆଉ ସେତେବେଳେ ବି ଅନେକ ଭଣ୍ଡ ବାବୁବାଦୀମାନେ ଆହୁରି ଆସୁଥିବେ, ଭୟଙ୍କର ଭାବରେ ଆସିକରି ତୁମମାନଙ୍କୁ ଭ୍ରାନ୍ତ କରିବେ। ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ। ହାଲେଲୁୟା। ଅଧର୍ମ ବୃଦ୍ଧି ପାଇବା ସମୟରେ ଅଧିକ ଲୋକଙ୍କର ପ୍ରେମ କ'ଣ ହେଇଯିବ? ଶୀତଳ ହେଇଯିବ। ପ୍ରେମ ଶୀତଳ ହେଇଗଲେ ପ୍ରାର୍ଥନା ଯିବ ନାହିଁ, ବାଇବେଲ ପଢ଼ିବ ନାହିଁ, ପ୍ରଭୁଙ୍କ ଠାରୁ ଲାଗି ରହିବ ନାହିଁ। କଷ୍ଟ ମାନେ ଆଜି ଏମିତି ଏ କଷ୍ଟ ଆସିଲା, କାଲି କି କଷ୍ଟ ଆସିବ ବେଳକୁ ସେ ବ୍ୟତିବ୍ୟସ୍ତ ହେଇଯାଉଥିବ। କାରଣ ପ୍ରଭୁ କହିଛନ୍ତି ତୁମେ ବ୍ୟାକୁଳ ହୁଅ ନାହିଁ, ତୁମେ ବ୍ୟାକୁଳ ହୁଅ ନାହିଁ। କାରଣ ଏଇସବୁ ଘଟିଲେ ମଧ୍ୟ ତାହା ଯୁଗାନ୍ତ ନୁହେଁ ବା ମୋର ଆଗମନ ନୁହେଁ। ହାଲେଲୁୟା। ମୋର ଆଗମନ ହେବାର ଅଛି ବୋଲି କହିଲେ ଏଇସବୁ ଅବଶ୍ୟ ଘଟିବ, କିନ୍ତୁ ତାହା ସମ୍ପୂର୍ଣ୍ଣ ନୁହେଁ। ତାହା ଠିକ୍ ଚିହ୍ନ ନୁହେଁ। ସେଟା ଠିକ୍ ଚିହ୍ନ କ'ଣ ବୋଲି କହିଲେ, ପୁଣି ଅଧର୍ମ ବୃଦ୍ଧି ପାଇବାର ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହେଇଯିବ। ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ। ହାଲେଲୁୟା। ପ୍ରେମ ଶୀତଳ ହେଇଯିବ। ପୁଣି ପ୍ରେମ ଶୀତଳ ହେଇଗଲେ ସେ ଧୈର୍ଯ୍ୟ ରହିବ କେମିତି? ପ୍ରେମ ଯେତେବେଳେ ଶୀତଳ ହୋଇଯିବ ସେତେବେଳେ ଧୈର୍ଯ୍ୟ ଆସିବ ନାହିଁ ମୋର ପ୍ରିୟ ବନ୍ଧୁ। କିନ୍ତୁ ପ୍ରଭୁ କହୁଛନ୍ତି ତୁମେ ବ୍ୟାକୁଳ ହୁଅ ନାହିଁ, ତୁମ ପ୍ରେମକୁ ଶୀତଳ କର ନାହିଁ, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହ। ଯେ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ। ହାଲେଲୁୟା। ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ହାଲେଲୁୟା। ସାରା ପୃଥିବୀରେ ପ୍ରତ୍ୟେକ ଦେଶରେ ପରିତ୍ରାଣର ସୁଯୋଗ ସମସ୍ତଙ୍କୁ ଦିଆଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନ ହେବା ପୂର୍ବରୁ 7 ବର୍ଷର ମଧ୍ୟଭାଗ ପର୍ଯ୍ୟନ୍ତ 3.5 ବର୍ଷ ପର୍ଯ୍ୟନ୍ତ ଅନେକ ଲୋକମାନେ ପରିତ୍ରାଣ ପ୍ରାପ୍ତ ହେବେ। ଅନେକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଜୀବନ ଦେବେ। ଅନେକ କ'ଣ କରିବେ? ପ୍ରଭୁ ଯୀଶୁଙ୍କ ଠାରୁ ରକ୍ଷା ପାଇବେ। କାରଣ ରାଜ୍ୟର ସୁସମାଚାର ସେଠି ଲେଖା ହେଇଛି, ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ହାଲେଲୁୟା। ମୋର ପ୍ରିୟ ଲୋକମାନେ,
ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଛନ୍ତି, ତୁମେ ଯେଉଁ ପ୍ରକାର ଆଜି ମୋର ଶିଷ୍ୟ ହେଇକି ଅଛ, ତୁମର ପରେ ତୁମର ପିଢ଼ି ପିଢ଼ି ଯେତିକି ଆସିବେ ସେ ସମସ୍ତେ ମୋର ସେବା କରୁଥିବେ। ସେ ସମୟରେ ସେମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବାର ଅଛି ତୁମର ସନ୍ତାନମାନେ, କାରଣ ତୁମେମାନେ ମୋ ନିକଟକୁ ଆସିଯାଇଥିବ। ହାଲେଲୁୟା। କିନ୍ତୁ ତୁମର ସନ୍ତାନମାନେ ରହିବେ, ସେମାନେ ତୁମର ପରି ଶିକ୍ଷା ପ୍ରାପ୍ତ ହେବାର ଅଛି, ଧୈର୍ଯ୍ୟରେ ରହିବାର ଅଛି, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବା ଲୋକ ପରିତ୍ରାଣ ପାଇବେ। ସେଇ କଥା ସମସ୍ତ ଜାତି ନିକଟରେ କ'ଣ କରାଯିବ? ଘୋଷଣା କରାଯିବ। ସୁସମାଚାର କ'ଣ? ପରିତ୍ରାଣ ପାଇବାକୁ ସୁଯୋଗ ଅଛି। ହାଲେଲୁୟା। ଯେ ପର୍ଯ୍ୟନ୍ତ ମଣ୍ଡଳୀ ଊର୍ଦ୍ଧ୍ୱଗମନ କରିନାହିଁ ସେ ପର୍ଯ୍ୟନ୍ତ ତୁମମାନଙ୍କୁ ପରିତ୍ରାଣ ପାଇବାର ସୁଯୋଗ ଅଛି। ମୋର ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେଇଗଲା ପରେ ଅନ୍ୟ ଜାତିମାନଙ୍କୁ ଅର୍ଥାତ୍ ଜିହୁଦୀମାନଙ୍କ ଛଡ଼ା ବିଜାତିମାନଙ୍କୁ ଆମମାନଙ୍କୁ ପରିତ୍ରାଣ ପାଇବାର ଦ୍ୱାର ବନ୍ଦ ହୋଇଯିବ। କିନ୍ତୁ ଜିହୁଦୀମାନଙ୍କୁ ସେହିଦିନ ଠାରୁ କ'ଣ ହେବ? ଦ୍ୱାର ଖୋଲିଯିବ। ହାଲେଲୁୟା। ପ୍ରଥମ ଅଧଭାଗରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ସମୟରେ ଶେଷ ସପ୍ତାହ ସମୟରେ ସେ ଶେଷ ସପ୍ତାହକୁ 3 ବର୍ଷ ଅଧା କରି 2 ଭାଗ କରାଯିବ। 2 ଭାଗ ମଧ୍ୟରେ ପ୍ରଥମ ଭାଗରେ ପ୍ରଭୁ ଯୀଶୁ ଆଗମନ କରିବେ। ପ୍ରଥମ ଭାଗ ଶେଷ ହୁଅନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଗମନ କରିବେ। ସେହି ସମୟ ପର୍ଯ୍ୟନ୍ତ ଅନେକ ଲୋକ ପରିତ୍ରାଣ ପ୍ରାପ୍ତ ହେବେ। ହାଲେଲୁୟା। ବିଜାତି ଲୋକମାନେ, ଅନେକ ଜାତିର ଲୋକମାନେ, ସେଠି ସମୁଦାୟ ଜାତି ବୋଲି ଲେଖା ହେଇଛି, ଜିହୁଦୀ ଜାତି ବୋଲି ଲେଖା ନାହିଁ। ମୋର ପ୍ରିୟ ଲୋକମାନେ ଦେଖନ୍ତୁ, ସମୁଦାୟ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର। କି ସୁସମାଚାର? ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଯେ ପରିତ୍ରାଣ ପାଇବାକୁ ପ୍ରସ୍ତୁତ, ସେହି ସୁସମାଚାର। ପରିତ୍ରାଣ ପାଇବା ପାଇଁ, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପାଇଁ ବିଜାତି ଲୋକମାନଙ୍କୁ, ଆମମାନଙ୍କୁ ସେହି ପର୍ଯ୍ୟନ୍ତ ଆମମାନଙ୍କୁ ସୁଯୋଗ ରହିବ, ଆମେମାନେ ପରିତ୍ରାଣ ପାଇବା ପାଇଁ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ପରିତ୍ରାଣ ପାଇବାକୁ ହେଲେ ଆମେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଆମମାନଙ୍କର ପ୍ରେମ ଶୀତଳ ହେଇଯିବାର ସମ୍ଭାବନା ଅଛି, ଆମେମାନେ ଧୈର୍ଯ୍ୟ ହରା ହେଇଯିବାର ସମ୍ଭାବନା ଅଛି। ଏ ପୃଥିବୀରେ ଆସୁଥିବା ଦୁଃଖ ଯାକ, ଏ ପୃଥିବୀରେ ଆସୁଥିବା କଷ୍ଟ, ଦୁର୍ଭିକ୍ଷ, ମହାମାରୀ, ଭୂମିକମ୍ପ ଗୁଡ଼ାକ, ଭୟଙ୍କର ରୋଗ ଗୁଡ଼ାକ ଆସୁଥିବା ସମୟରେ ଆମେମାନେ ହତାଶ ହେଇଯିବାର ସମ୍ଭାବନା ଅଛି। ତାପରେ ଏ ପୃଥିବୀର ଚାପ ଗୁଡ଼ାକ ଆସିଥିବ। ତାପରେ ଏ ଭଣ୍ଡ ଖ୍ରୀଷ୍ଟ ଗୋଟେ ଚାପ ଯାକ ଆଣିଥିବ। ବିଭିନ୍ନ ପ୍ରକାର ଚାପ ଆମମାନଙ୍କୁ ଚାପିଦେବ ଏବଂ ପ୍ରେମ ଶୀତଳ କରିଦେବ। ହେଲେ ପ୍ରଭୁ କହୁଛନ୍ତି, ସାବଧାନ, ତୁମେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହ। ମରଣ ପର୍ଯ୍ୟନ୍ତ ଯେ ଧୈର୍ଯ୍ୟ ଧରିକି ରହିବ ସେ ପରିତ୍ରାଣ ପ୍ରାପ୍ତ ହେବ। ହାଲେଲୁୟା। ତାପରେ ଯେତେବେଳେ ପ୍ରଭୁ ଯୀଶୁ ଦ୍ୱିତୀୟ ଆଗମନ କରିବେ, ମଣ୍ଡଳୀ ତାଙ୍କ ସହିତ ସୁବୁଦ୍ଧି କନ୍ୟା ସଦୃଶ ତାଙ୍କ ସହିତ ନୀତ ହେବ। ଜିହୁଦୀମାନେ ରହିଯିବେ ସେ ସମୟକୁ। ତାପରେ ପ୍ରଭୁ ଯୀଶୁ 7 ବର୍ଷର ଶେଷ ଭାଗରେ ଦୃଶ୍ୟ ରୂପରେ ଏ ଜଗତକୁ ତାଙ୍କ କନ୍ୟା ରୂପ ମଣ୍ଡଳୀ ସହିତ ଜଗତକୁ ଆସିବେ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଏଠି ଲେଖା ହେବାର ବିଷୟ କ'ଣ ବୋଲି କହିଲେ, ଦାନିଏଲ ଭବିଷ୍ୟତ ବକ୍ତା ଯେଉଁ ବିଷୟକୁ କହିଅଛନ୍ତି, ଘୃଣାଯୋଗ୍ୟ ବସ୍ତୁ ପବିତ୍ର ସ୍ଥାନରେ ଦେଖିବାଟା। ଦାନିଏଲ ଭବିଷ୍ୟତ ବକ୍ତା ଦେଖିଛନ୍ତି। ଏଣୁ ତୁମେମାନେ ଯେତେବେଳେ 15 ପର୍ବ, ଏଣୁ ତୁମେମାନେ ଯେତେବେଳେ ଦାନିଏଲ ଭାବବାଦୀଙ୍କ ଦ୍ୱାରା
ଉତ୍ପନ୍ନକାରୀ ଘୃଣ୍ୟ ପଶୁକୁ ବସ୍ତୁକୁ ପବିତ୍ର ସ୍ଥାନରେ ଅବସ୍ଥିତ ଦେଖିବ। ପାଠକ ବୁଝନ୍ତୁ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଏ ଘୃଣାକାରୀ ବସ୍ତୁ ସେ ଅଧର୍ମ ପୁରୁଷ ଯେ କି ଭଣ୍ଡ ଖ୍ରୀଷ୍ଟ, ସେ ଯେତେବେଳେ ତାର ପ୍ରତିମାକୁ ପବିତ୍ର ସ୍ଥାନରେ ବସେଇବ, ସେତେବେଳେ ତୁମେମାନେ ଜାଗ୍ରତ ହେଇଯାଅ। ହାଲେଲୁୟା। ସେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେବ। ସେହି ସମୟରେ ଅନେକ ଲୋକଙ୍କର ପ୍ରେମ ଶୀତଳ ହେଇଯିବ, ମାତ୍ର ଶେଷ ପର୍ଯ୍ୟନ୍ତ ରହିବା ଲୋକମାନେ ପରିତ୍ରାଣ ପାଇବେ। ହାଲେଲୁୟା। ସେ ସମୟକୁ ଆମେମାନେ ଅପେକ୍ଷା କରୁଛୁ। ମୋର ପ୍ରିୟ ଲୋକମାନେ, ଆମେ ଯେତେବେଳେ ସେ ଅଧର୍ମ ପୁରୁଷକୁ ଦେଖିବା, ସେତେବେଳେ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ପଳେଇ ଯିବାର ସମୟ ଉପସ୍ଥିତ ହୋଇଯାଇଛି। ଆମମାନଙ୍କୁ ପରମେଶ୍ୱର ଆଉ ଏ ପୃଥିବୀରେ ରଖିବେ ନାହିଁ, ଆମମାନଙ୍କୁ ତାହାଙ୍କ ରାଜ୍ୟର ଅଧିକାରୀ କରାଇବେ। ହାଲେଲୁୟା। ତେଣୁ ମୋର ପ୍ରିୟ ଲୋକମାନେ, ଆଜିର ବାକ୍ୟ ଅନୁସାରେ ଆମେ ଜୀବନଯାପନ କରିବା, ପ୍ରଭୁଙ୍କ ଠାରୁ ଲାଗି ରହିବା। ଆଉ ଅନେକ ବିଷୟ ଅଛି, ଆମେ କେମିତି ପ୍ରସ୍ତୁତ ରହିବାକୁ ପଡ଼ିବ, ପୁନରୁତ୍ଥାନ ଆମେ କେମିତି ହେଇପାରିବୁ, ପ୍ରଥମ ପୁନରୁତ୍ଥାନରେ ଆମେ କେମିତି ଅଂଶ ହେବୁ, ସେସବୁ ବିଷୟ ଆମେ ଆସନ୍ତା ଦିନମାନଙ୍କ ଦେଖିବା। ଆଉ ବିଶେଷ କରି ଅନେକ ବିଷୟ ଘଟିବ, କିନ୍ତୁ ତାହା ପ୍ରସବ ବେଦନାର ଆରମ୍ଭ ମାତ୍ର ବୋଲି ଆମେ ଜାଣିଲୁ। ସେ ସମୟରେ ଅନେକ ଲୋକଙ୍କ ପ୍ରେମ ଶୀତଳ ହେଇଯିବ, ଅନେକ କଷ୍ଟ ପାଇବେ, ମାତ୍ର ଶେଷ ସମୟରେ ଆମେମାନେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରାପ୍ତ ହୋଇ ତାଙ୍କ ରାଜ୍ୟକୁ ନୀତ ହେବୁ। ମୋର ପ୍ରିୟ ଲୋକମାନେ, ଆଜିର ବାକ୍ୟ ଅନୁସାରେ ଆପଣମାନେ ଜୀବନଯାପନ କରୁଅଛନ୍ତି ବୋଲି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଧନ୍ୟବାଦ ଦେଉଅଛୁ। ପ୍ରଭୁ ଏ ପଠିତ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।